ଆମେ ଯେତେବେଳେ ଭଲ ପାଇଥାଉ ଝିଅ କେମିତି ହେଇଥାଉ ନା କାହିଁକି, କିଛି ବି ହେଇଥାଉ ନା କାହିଁକି, କୋଉ କାଷ୍ଟର ହେଇଥାଉ ନା କାହିଁକି, ଆମେ କିଛି ବି ଦେଖୁନା। ଆଉ ତାପରେ ବହୁତ ଲୋକ ଆମକୁ ବହୁତ କଥା କୁହନ୍ତି, ଯେମିତିକି କୁହନ୍ତି ଝିଅ ବିଲକୁଲ ଭଲ ନୁହଁ, ତୁ ତାଠୁ ବହୁତ ସୁନ୍ଦର, ସେ ତୋ ଆଗରେ କିଛି ବି ନୁହଁ, ଏମିତି ବହୁତ ଏନିଥିଙ୍ଗ କିଛି ବି କୁହନ୍ତି। କିନ୍ତୁ ଆମେ କିଛି ବି ଶୁଣିନଥାଉ ଆଉ ଝିଅକୁ ଜୀବନଠାରୁ ଅଧିକ ଭଲ ପାଇଥାଉ। କିନ୍ତୁ ଯେତେବେଳେ ବାହାଘର ସମୟ ଆସେ ସେହି ସମୟରେ ଦେଖାଯାଏ କି ପୁଅ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କି ନାହିଁ, ତା ପାଖରେ ଭଲ ପଇସା ଅଛି କି ନାହିଁ। କ'ଣ ପାଇଁ ଆପଣ କୁହନ୍ତୁ? ଯଦି ଗୋଟେ ଝିଅର ସୁନ୍ଦରତା, ଗୋଟେ ଝିଅର ଭଲ ଗୁଣ ଖରାପ ଗୁଣ କିଛି ବି ଆମେ ଦେଖୁନା, କାଷ୍ଟ ବି ଦେଖୁନା, ତାହେଲେ ତାଙ୍କ ଘରବାଲା କ'ଣ ପାଇଁ ପଚାରନ୍ତି କି ପୁଅ ଗୋଟେ ହାଇ ଫାଇ ହେଇଥିବା ଦରକାର, ତାପରେ ଭଲ ପଇସା ଥିବା ଦରକାର? କ'ଣ ପାଇଁ ଆପଣ କୁହନ୍ତୁ?